ଅର୍ଥର ଶ୍ରେୟ ନେବାକୁ ପୁଣି ରାଜ୍ୟ ସରକାରଙ୍କ ଚଞ୍ଚକତା, ପୁଣି ଲୋଗ ଲଗାଇବାକୁ ରଚିଛନ୍ତି କି ଷଡ଼ଯନ୍ତ୍ର? ମନ୍ତ୍ରୀ କି ରାଜନେତା ନୁହନ୍ତି, ସଚିବଙ୍କ ବକ୍ତବ୍ୟରୁ ଷଡ଼ଯନ୍ତ୍ରର ଗନ୍ଧ। ସଚିବ କହିଲେ ପିଏମ୍ ଆବାସ ଲୋଗକୁ ପ୍ରୋମିନେଣ୍ଟଲି ଗରାଇବାକୁ ରହିଛି ନିୟମ। 60-40 ଭାଗ କଥା କହି ଏଡ଼ାଇ ଗଲେ ବିଜୁ ପକ୍କା ଘର ଲୋଗ ଲାଗିବା ପ୍ରସଙ୍ଗ। ପୂର୍ବରୁ କେବଳ ପିଏମ୍ ଲୋଗ ଲଗାଇବାକୁ କେନ୍ଦ୍ର ଦେଇଥିଲା ନିର୍ଦ୍ଦେଶ। କେନ୍ଦ୍ରରୁ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର ଆବଣ୍ଟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମାତ୍ର ବହୁ ବିବାଦ ପରେ ରାଜ୍ୟକୁ ଆସିଥିବା ଏହି 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଲୋଗ ରହିବ ନା ନାହିଁ ସେ ନେଇ ସ୍ପଷ୍ଟ କରିନାହାନ୍ତି ରାଜ୍ୟ ପଞ୍ଚାୟତିରାଜ ବିଭାଗ ସଚିବ। କେବଳ ଏତିକି କହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗ ପ୍ରମିନେଣ୍ଟଲି ରହିବ, କିନ୍ତୁ ରାଜ୍ୟର ବିଜୁ ପକ୍କା ଘର ଲୋଗ ରହିବ ନା ନାହିଁ ବାରମ୍ବାର ପ୍ରଶ୍ନ ପରେ ବି କିଛି ସ୍ପଷ୍ଟ ନ କରିବା ପଛରେ ଷଡ଼ଯନ୍ତ୍ର ନାହିଁ ତ? ପୂର୍ବରୁ 11 ଅଗଷ୍ଟ ବୈଠକରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗକୁ ନେଇ କୌଣସି ଛେଡ଼ଖାନୀ ହୋଇପାରିବ ନାହିଁ ବୋଲି ତାଗିଦ କରିଥିଲେ। ମୁଁ କହିଲି ନା ଯେ ଆମ କମ୍ପ୍ଲାଏନ୍ସ ଯାଇଛି, ଆମେ ଲେଖିଛୁ କି PMAY ଲୋଗୋ ୱିଲ୍ ବି ପ୍ରମିନେଣ୍ଟଲି ଡିସପ୍ଲେ। ଆମେ ଏଇଟା କହିଛୁ କି ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 60%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ଦେଉଛୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁବେଳେ ଷ୍ଟାଣ୍ଡ ରହିଛି କି ଯେହେତୁ ଆମେ 40% ଦେଇଛୁ, ସେଇଟା ଆମେ କମ୍ପ୍ଲାଏନ୍ସ ବି ଏଇଟା ଲେଖିଛୁ ଆଣ୍ଡ ୱି ହାଭ୍ କମିଟେଡ୍ ଦାଟ୍ PMAY ଲୋଗୋ ୱିଲ୍ ବି ପ୍ରମିନେଣ୍ଟଲି ଡିସପ୍ଲେ। ଟ୍ରାନ୍ସପେରେନ୍ସି ହଉ ଆର୍ ଟ୍ରାନ୍ସପେରେନ୍ସି କେ ସାଥ ଲୋଗୋ ମେ कहीं कंप्रोमाइज ना हो, जो भारत सरकार का प्रधानमंत्री आवास है उस पर प्रधानमंत्री आवास का ही लोगो होगा। ये माननीय मंत्री प्रदीप जी के साथ उड़ीसा के साथ वार्ता हुई है और ये जाकर के सारी बातों को माननीय मुख्यमंत्री जी को बताएंगे और आगे जब माननीय मुख्यमंत्री जी और माननीय मंत्री जी मिलकर के मुझे पत्र देंगे तब मैं सारे जो उड़ीसा के लिए बचे हुए घर जो गरीब के हैं वो 8 लाख के लगभग करीब घर होंगे जो मैं घर दूंगा। मैं धर्मेंद्र जी को धन्यवाद देता हूं कि उन्होंने कहा, मुझे आश्वस्त किया है कि मैं मुख्यमंत्री से भी मिलूंगा और मिल करके आपके ट्रांसपेरेंसी को पूर्ण रूपेण लागू कराऊंगा। सेपटे यहाँ को नहीं राज्य सरकार को ऊपर बरसी बीजेपी। ଦଳ କହିଛି ମିଳିବାକୁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଲୋଗ ଲାଗୁ, ସେଥିରେ ଛେଡ଼ଖାନୀ କରି ବିଜୁ ପକ୍କା ଘର ଲୋଗ ନ ଲଗାଯାଉ। ଯଦି ରାଜ୍ୟ ସରକାର ବିଜୁ ପକ୍କା ଘର ଦେବାକୁ ଚାହୁଁଛନ୍ତି ତେବେ ତା ପାଇଁ ବ୍ୟୟ ବରାଦ କରି ବିଜୁ ପକ୍କା ଘର ଦିଅନ୍ତୁ, ଯଦି ପୁଣି ପୂର୍ବ ପରି ସେମିତି କିଛି କରନ୍ତି ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି। ଜବାବରେ 60-40 ଅନୁପାତ କଥା ଦୋହରାଇଛି ବିଜେଡି। ସେ ଜାଗାରେ କୌଣସି ରାଜ୍ୟ ତାଙ୍କର ନିଜ ଲୋଗ ଲଗାଉନାହାନ୍ତି, କାହିଁକିନା ଏଇଟା ହେଉଛି ପୁରାପୁରି ଭାବରେ ୟୁନିଅନ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ୟୁନିଅନ୍ ଗଭର୍ଣ୍ଣମେଣ୍ଟର ଏଇଟା ସ୍କିମ୍ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ତାକୁ ନେଇକି ଶ୍ରେୟ ରାଜନୀତି କରିବାକୁ ଯଦି ବିଜୁ ଜନତା ଦଳ ଚେଷ୍ଟା କରୁଥିବ ଏବଂ ଚୋରି କରିବାକୁ ଚେଷ୍ଟା କରୁଥିବ, ଗୋଟିଏ ଥର ଚୋରି କରୁଥିଲେ ଷ୍ଟିକର ମାରିକି ନିଜର, ଏବଂ ସେତେବେଳେ ବିଭିନ୍ନ ଜାଗାରେ ବିରୋଧ କାରଣରୁ, ବିଭିନ୍ନ ଜାଗାରେ ଆନ୍ଦୋଳନ କାରଣରୁ ପୁଣି ସେଥିରୁ କ୍ଷାନ୍ତ ରହିଥିଲେ। ଏବେ ଆଉ ଥରେ ସେ ଦୁଃସାହସ ଯଦି ଆରମ୍ଭ କରିବେ ତାର ପରିଣାମ ଭୋଗ କରିବାକୁ ପଡ଼ିବ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ। ଆଜ୍ଞା ଲୋଗରେ ସେ ଥାନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶତକଡ଼ା 100 ଦେଉନାହାନ୍ତି। ମୁଁ ବାରମ୍ବାର କହିଛି ଯେ ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ଏପରିକି ଅଟଳ ବିହାରୀ ବାଜପେୟୀ ଜୀଙ୍କ ସମୟରେ ମଧ୍ୟ, ମୋରାରଜୀ ଦେଶାଇଙ୍କଠୁ ଆରମ୍ଭ କରି, ଏଇଟା 100% କେନ୍ଦ୍ରୀୟ ସ୍ପନ୍ସର୍ଡ଼ ଶତକଡ଼ା 100 ପ୍ରବର୍ତ୍ତିତ ଯୋଜନାରେ ଥିଲା। ଯେଉଁ ରୁରାଲ ହାଉସିଂ, କେତେବେଳେ ଇନ୍ଦିରା ଆବାସ କହୁଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି, ଏବେ ସେ 60-40 ଅଛି। ରାଜ୍ୟରେ ହୋଇଥିଲା ଆବାସ ବଣ୍ଟନରେ ବଡ଼ ଦୁର୍ନୀତି। ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟନକୁ ନେଇ ବିବାଦରେ ରହିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ଯୋଗ୍ୟ ହିତାଧିକାରୀ କେମିତି ଘର ପାଇପାରିବେ ସେ ନେଇ ଅଣ୍ଟା ଭିଡ଼ିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ, ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ମନ୍ତ୍ରାଳୟର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିଲା ବୈଠକ। ରାଜ୍ୟରେ ଆବାସ ବଣ୍ଟନରେ ଅନିୟମିତତା କଥା ଖୋଦ ରାଜ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ। ଏବେ ଆସିଥିବା ଘରକୁ ନେଇ ବଡ଼ ପ୍ରଶ୍ନ, ସଠିକ୍ ଭାବେ ବଣ୍ଟନ ହେବ ତ? ଆସନ୍ତାକାଲିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଏବଂ ଗ୍ରାମର ପ୍ରମୁଖ ସ୍ଥାନରେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶିତ ହେବ।
जदि कौन निर्दिष्ट अभोग रही थी तेज अभोग बाक्स कि टोल फ्री नंबर 1800-345-6770 कि 1553-355 नंबर को कॉल करी अभियोग देई पारिबे हिताधिकारी। ग्रामसभा रे योग्य परिवारक तालिका अनुमोदन परे सरकारक पक्षरु फेब्रुवारी मध्यभाग सुधा घर निर्माण कार्यदेश प्रदान करा जिवो। भुवनेश्वरु कैमरा पर्सन सनातन बेहरा दिव्यज्योति महांती रिपोर्ट अर्गस न्यूज़।